नमस्कार न्यूज रूम लाइव सहित अपूर्व आज हूँ जातीय बुणाकार दिवस और बुणाकार को नहीं राज्य सरकार जो स्वप्न देखते से स्वप्न केते पूर्ण हो बुणाकार को नहीं राज्य सरकार अनेक समय अनेक स्कीम सामना को आनी भावे ओडिशार बुणाकार माने समृद्धि जीवन जापन करेंगे सेमानक कला को सारा देश में आदर मिल खास करी आर्थिक अवस्था स्वच्छल हो केन्द्र सरकार तरफ राज्य सरकार तरफ विभिन्न योजना मान प्रणयन कर राज्य सरकार प्रकृत में से योजना गुड़ी ठीक भावे रूपायन करोजना करा ग्राउंड में बुणाकार पहुंची कि ना राज्य में 2 लाख बुणाकार बसवास करती जो मैंने बुणाकार हूँ जहाँ पेशा एवं हस्ततंत बुणी से जीवन जीविका निर्वाह करती किंतु से माने जो मैंने राज्यपाई विभिन्न समय अनेक गौरव आनी गर्व आनी केवल हैंडलूम को अर्थात हस्तंत को केवल राज्य में नुहे राज्य बाहर आम समग्र देश में स्वतंत्र परिचय रही समग्र विश्व में बुणाकार एक स्वतंत्र स्थान रही जो मैंने कि लगातार भाव दीर्घ वर्ष धरी परिश्रम कर जीवन जीविका भाव निजर कौलिक वृत्ति को अपणाई राज्यपाई एक गर्व गौरव गर्व गौरव आनी देते कि परवर्त समय राज्य सरकार एम सुचिंत एम किसी योजना करोजना करी कि ना ये तमाम दिगक नहीं आज आलोचना करवा विभिन्न स्थानों आम सहित आम रिपोर्टर मैंने रही है जो प्रकृत राज्य सरकार बुणाकार केमती दरद रही है एवं से ही दरद प्रकृत राज्य सरकार जो विभिन्न समय घोषणा करोजना ता बुणाकार पहुंची कि ना ना एटी केउटना केउठी योजना बाटबणा होइछि एवं प्रकृत हिताधिकारी बुणाकार माने ए योजनारु वंचित होइछन्ते एवं खास करी कोरोना समय रे जेते बेले समग्र देश लॉकडाउन थिला ता पूर्वरु कह जाउछि जे बुणाकार को अनेक अर्डर मध्य मिलिथिला विभिन्न प्रकार साड़ीर अर्डर मिलिथिला विभिन्न प्रकार हस्तचंत्र अर्डर मिलिथिला बा अग्रिम मध्य देइथिले व्यवसायी माने किंतु शटडाउन हैला लॉकडाउन हैला सारा देश बंद रहिला एवं जो व्यवसायी माने आगुआ अर्डर देइथिले से माने परवर्ती समय रे निज जो जिनस नाक प्रतिश्रुति जिनस आगे नहीं पारे ना जहाँफल कि बुणाकार माने अनेक आर्थिक दुर्दशार गति कर दुर्गति में गति कर परिस्थिति में राज्य सरकार से साथे छिड़ा होती कि ना ये विषमय परिस्थित खराब परिस्थिति ता बड़ प्रश्न खोर्धा जिलार बेगुनिया बोलोगड़ तहत बरगढ़ आउ यार भितर सुवर्णपुर बुणाकार कथा आम आपको आनीचुजे के भाव ये अंचल गुड़िक बुणाकार मैंने दुर्दिन गति कर राज्य सरकार नजर एम पड़ूना 2 लाख रु अधिक बुणाकार समग्र राज्य में बसवास करती जो मैंने कि हस्तंत निर्भरशील यहाँ निजर कौलिक वृत्ति भाव अपणाई पर प्रतिपोषण करती कि राज्य सरकार एम कौन योजना करोजना प्रकृत से लाभदायक हो ना एवं से पाखे राज्य सरकारी कल एवं सरकारी कलर योजना से मेरे पहुंची पारे कि ना ये तमाम दिगक नहीं आलोचना करवा प्रतिनिधि आम सहित रही है बड़ कथा हो राज्य सरकार जो योजना विभिन्न समय कर विभिन्न समय देखू राज्य सरकार तरफ अनेक योजना एने घोषणा करा एवं बुणाकार माने सामिल सामिल होगापी आठगढ़ नहीं चलु सुशांत साहू प्रतिनिधि अच्छा अधिक सूचना सुशांत राज्य सरकार विभिन्न समय बुणाकार विभिन्न स्कीम आनी विभिन्न योजना प्रस्तुत कर आठगढ़ में जो बुणाकार मैंने बसवास करते योजनार लाभ पहुंची पारी तो हाँ देखो अपूर्व आम जी कह आज जो बुणाकार दिवस शताधिक बुणाकार मैंने निराश होती राज्य सरकार केवल कुंभीर कांदण से सीमित होता बुणाकार मैंने अभोग करें जदि देखा केन्द्र सरकार बुणाकार मानी विभिन्न प्रकार अर्थ और विभिन्न योजना राज्य को पठाऊता बेले राज्य यह कार्यकारी करना जदि आठगढ़ अंचल कथा कह आठगढ़ अंचल एशिया महादेशर सर्वबृहत जहाँकि बुणाकार मानी एक कारखाना रही जगन्नाथ सूताकल ता बर्तमान भूतकोठी पलटि विषय बाबद अधिक आलोचना करने आम सहित जोड़ी होती जन बुद्धिजीवी मंगुलचरण पाणी पचार आज्ञा कहे जगन्नाथ सूताकल बर्तमान बंद रही हजार हजार बुणाकार पर बर्तमान दुर्दिन दिन काटती देखुं या देखो आम मंगुली पाणी आठगढ़ कौचि आमर ये आठगढ़ निर्वाचन मंडल तिगिरी अंतर्गत नुआपाटना ठारे ये लोक मैंने चलने गोटे बड़धरण जगन्नाथ स्मिलिंग मिल या से परोक्ष हो प्रत्यक्ष हो प्राय 10,000 रु ऊर्ध पर चलुले दीर्घ दिन है ये सरकार बंद कर पकईदे द्वारा प्राय 10,000 रु ऊर्ध पर हीनस्था हो गले चलने भारी हईराण होती तत्संगे संगे आठगढ़ टाउन थे माँ बाउती पावरलूम नाम गोटे पावरलूम कारखाना थी जो थी अनेक महिला से प्राय 1,000 महिला
ସେଥିରେ ଯାଇକି କାର୍ଯ୍ୟ କରି ସେ ତାଙ୍କର ଜୀବିକା ନିର୍ବାହ କରୁଥିଲେ ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେଠି ବି 2-3 ହଜାରରୁ 4 ହଜାର ପରିବାର ଚଳୁଥିଲେ, ଯାହାଦ୍ୱାରା ଆଜି ସେ ଜଗନ୍ନାଥ ସ୍ପିନିଂ ମିଲ୍ ଏବଂ ମା ବାଉତି ଯେଉଁ ପାୱାର ଲୁମ୍ ବନ୍ଦ ହେବା ଦ୍ୱାରା ପ୍ରାୟ 20 ହଜାର ପରିବାର ଆଜି ହତାଶ ହନ୍ତସନ୍ତ ହେଉଛନ୍ତି, ଚଳିପାରୁନାହାନ୍ତି, ଆମେ ବଡ଼ ହଇରାଣ ହେଉଛୁ। ଯେଉଁଟା ସେଇଟା ଥିଲେ ଅନେକ ଲୋକ ଚଳୁଥିଲେ ଏବଂ ଭଲ ହେଉଥିଲା, ଯେଉଁଟାକି ବର୍ତ୍ତମାନ ସରକାର ବନ୍ଦ କରିବେ, ସରକାର ତାକୁ ବନ୍ଦ କରିକି ଆଜି ହଇରାଣ ଲୋକମାନଙ୍କୁ। ଯଦି ଦେଖିବା ଯେଉଁ କରୋନା କଟକଣା ଲାଗିଯାଇଥିଲା, ବୁଣାକାରମାନେ ସୂତାରେ ଲୁଗା ବୁଣୁଛନ୍ତି ଏବଂ ବିଭିନ୍ନ ପ୍ରକାର ଜିନିଷ ପିନ୍ଧା ଜିନିଷ ବୁଣୁଛନ୍ତି କିନ୍ତୁ ଘରେ ଗଦା ଗଦା ହୋଇ ରହିଛି, ଯାହାଫଳରେ ବେପାର ହେଇପାରୁନି। ଯାଇକି ଲକଡାଉନ ସଟଡାଉନ ମଧ୍ୟରେ ରାଜ୍ୟ ସରକାର ମଧ୍ୟ ତାଙ୍କୁ କିଛି ପ୍ରୋତ୍ସାହନର ରାଶି ଯୋଗାଇଲେନି, କ'ଣ କହିବାକୁ ନେଇ? ବର୍ତ୍ତମାନ ଦେଖନ୍ତୁ ଆମେ ସେଇ ଯେଉଁ ତିଗିରିଆ ନୂଆପାଟଣା ପାଖରେ, ପୁଣି ମାଣିଆବନ୍ଧ ନୂଆପାଟଣା, ଆମର ଏଇ ଅଞ୍ଚଳବାସୀମାନେ ସେଠି ହାତରେ ତିଆରି କରି ବହୁତ ଲୁଗା ସୂତାରୁ ଲୁଗା ତିଆରି କରି ବର୍ତ୍ତମାନ ବୁଣିକି ତାକୁ ରଖୁଛନ୍ତି। କିନ୍ତୁ ଏଇ ବର୍ତ୍ତମାନ ଯେଉଁ ଲକଡାଉନ ସଟଡାଉନ ପିରିୟଡ୍ ହେଲା, ଆମେ ଦେଖନ୍ତୁ ଏଇଟା ସବୁ ବୁଣିକି ତାକୁ ସବୁ ଏଇଠି ସବୁ ଥୋଇଛୁ, ଆମ ଘରମାନଙ୍କରେ ରଖିଛୁ, ସୋସାଇଟିକି ବୋଲେ ନେଉନାହାନ୍ତି, ସେ କହୁଛନ୍ତି ଆମେ ନେଲେ କରିବୁ କ'ଣ। ଏବଂ ଆମେ ଏଇ ବାବଦରେ ଯେଉଁ ହଇରାଣ ହରକତ ହେଉଛୁ, ଆମେ ସରକାରଙ୍କୁ ବହୁତ ଥର ଆମେ ଦାବି ଜଣାଇଛୁ ଯେ ଆମକୁ କିଛି ପ୍ରୋତ୍ସାହନମୂଳକ, କିଛି ସାନ୍ତ୍ୱନାମୂଳକ କିଛି ସାହାଯ୍ୟ କରାଯାଉ, ଯଦ୍ୱାରାକି ଆମ ପରିବାର ପ୍ରତିପୋଷଣ ହେବେ, ତାର ବି କୌଣସି ସରକାରର କୌଣସି ବନ୍ଦୋବସ୍ତ ଆମ ପ୍ରତି ନାହିଁ। ବର୍ତ୍ତମାନ ଯେଉଁ ବୁଣାକାରମାନେ ରହିଛନ୍ତି, ଶତାଧିକ ବୁଣାକାର, ଅପୂର୍ବ ଆମେ ଯଦି କହିବା ଶତାଧିକ ବୁଣାକାର ଆଠଗଡ଼ ତିଗିରିଆ ଅଞ୍ଚଳରେ ବର୍ତ୍ତମାନ ତାଙ୍କ ପରିବାର ଦୁର୍ଦିନରେ ଦିନ କାଟୁଛି। ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ ଅର୍ଗସ ନ୍ୟୁଜ୍ ମାଧ୍ୟମରେ, ଆଜି ବୁଣାକାର ଦିବସରେ ମଧ୍ୟ ଆଜି ଦେଖୁଛେ। ଆଜ୍ଞା, ଯଦି କହିବା ଯେଉଁ ବୁଣାକାରମାନେ ବର୍ତ୍ତମାନ ଦୁର୍ଦିନରେ ଦିନ କାଟୁଛନ୍ତି, ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି ନା ନାହିଁ ତାଙ୍କୁ କିଛି ପ୍ରୋତ୍ସାହନ ରାଶି ଯୋଗାଇ ଦେବା ପାଇଁ? ଦେଖନ୍ତୁ, ଯାହା ତ ହେଲେ ଆମେ ଯେହେତୁ ଗ୍ରାମାଞ୍ଚଳରେ ବସବାସ କରୁଛୁ ବା ଯେଉଁ ଓଡ଼ିଶା ରାଜ୍ୟରେ ଆମେ ବସବାସ କରୁଛୁ, ଆମମାନଙ୍କର ଯାହା ଅସୁବିଧା ସୁବିଧା ଯାହା ପୂରଣ କରିବା ହେଲା ରାଜ୍ୟ ସରକାରଙ୍କର କାମ, ଏଥିରେ ସେ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ରହିବା ଦରକାର। ଆମେ ଯେତେବେଳେ ଅସୁବିଧା ବହନ କରୁଛୁ ଆମେ ତାଙ୍କୁ ଜଣାଉଛୁ ଏବଂ ଆମକୁ ସେ କିଛି ଆମେ ତ କହୁନି ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ବସିକି ଖାଇବୁ ସେ ତ ଚଳେଇବେ ତା ନାହିଁ, କିନ୍ତୁ ଯେତିକି କିଛି ଅନ୍ୟ ସଂସ୍ଥାକୁ ଯେଉଁ ପ୍ୟାକେଜ୍ ମାନ ସବୁ ଘୋଷଣା କରୁଛନ୍ତି ବା ଦେଉଛନ୍ତି, ଆମ ବୁଣାକାରମାନଙ୍କୁ କୌଣସି ପ୍ରକାର ପ୍ୟାକେଜ୍ ସୁବିଧା ଦେଉନାହାନ୍ତି, ଯଦ୍ୱାରାକି ଆମେ ହନ୍ତସନ୍ତ ହେଉଛୁ। ଏଇଟା ନିହାତି ରାଜ୍ୟ ସରକାରଙ୍କର ଦାୟିତ୍ୱ, ଏଇଟା ପାଳନ କରିବା କଥା, ସେ କିନ୍ତୁ କରୁନାହାନ୍ତି, ତାଙ୍କର ମନ ଇଚ୍ଛା ସେ କାର୍ଯ୍ୟ କରୁଛନ୍ତି। ଅପୂର୍ବ ଶୁଣୁଥିଲେ ଜଣେ ବୁଦ୍ଧିଜୀବୀ କେଉଁଭଳି ଭାବେ ତାଙ୍କର ମତ ପ୍ରକାଶ କରୁଥିଲେ, ଆଠଗଡ଼ ଅଞ୍ଚଳ ବା ତିଗିରିଆ ଅଞ୍ଚଳରେ ହଜାର ହଜାର ବୁଣାକାର ଯାଇକି ଦୁର୍ଦିନରେ ଦିନ କାଟୁଛନ୍ତି, କେନ୍ଦ୍ର ସରକାର ତାଙ୍କୁ ଅର୍ଥ ଦେଉଛନ୍ତି, ଯୋଜନା ଦେଉଛନ୍ତି, ତା ରାଜ୍ୟ ସରକାର କୌଣସି କାର୍ଯ୍ୟକୁ ନେଉନାହାନ୍ତି, ଯାହାଫଳରେ ଆଜି ବୁଣାକାରମାନେ ଦୁର୍ଦିନରେ ଦିନ କାଟୁଛନ୍ତି। ଅପୂର୍ବ, ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ସବମ ପ୍ରତିନିଧି ଆଠଗଡ଼ ଅଞ୍ଚଳରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ଜଣେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲେ ଯେ କେମିଳି ବାରେ ଗୋଟେ ସମୟ ଥିଲା ଯେତେବେଳେ ଆଠଗଡ଼ ବୁଣାକାରଙ୍କ ମାନଙ୍କ ପାଇଁ ପ୍ରସିଦ୍ଧ ଥିଲେ ଏବଂ ଆଠଗଡ଼ରୁ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକ ସମଗ୍ର ଦେଶରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେହି ବୁଣାକାରମାନେ ଯେଉଁମାନେ ଆଠଗଡ଼ ପାଇଁ ଦିନେ ଗର୍ବ ଓ ଗୌରବ ଆଣୁଥିଲେ, ସେମାନେ କେଭଳି ଦୁର୍ଦିନରେ କାଳତିପାତ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନଜର ପଡ଼ୁନାହିଁ, ତାହିଁ ବଡ଼ ଦୁଃଖର କଥା ଯେ ବୁଣାକାର ଦିବସ ପାଳନ କରାଯାଉଛି, ଗୋଟେ ପଟେ ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ଘୋଷଣା କରୁଛନ୍ତି, କିନ୍ତୁ ପ୍ରକୃତରେ ବୁଣାକାରମାନଙ୍କ ପାଖରେ ତା'ର ଲାଭ ପହଞ୍ଚି ପାରୁନାହିଁ। ବରଗଡ଼ ଅନ୍ୟ ଏକ ଅଞ୍ଚଳ ଯେଉଁଠି ମଧ୍ୟ ବୁଣାକାରମାନେ ବସବାସ କରନ୍ତି, ଯେଉଁଠିକାର ହସ୍ତତନ୍ତ ଶିଳ୍ପ ବା ହସ୍ତଶିଳ୍ପ ସମଗ୍ର ଦେଶରେ ଏକ ପ୍ରସିଦ୍ଧି ଆଣିଦେଇଛି। ମନୀଷ ଶର୍ମା ଆମ ବରଗଡ଼ ପ୍ରତିନିଧି କିଛି ବୁଣାକାରଙ୍କ ସହିତ ଆଲୋଚନା କରିଛନ୍ତି ଯେ ପ୍ରକୃତରେ ସେମାନେ କେଭଳି ବର୍ତ୍ତମାନ ସମୟରେ କାଳାତିପାତ କରୁଛନ୍ତି ଏବଂ ଖାସ କରି ସରକାରଙ୍କ ବିଭିନ୍ନ ଯୋଜନା ସେମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏ ନେଇ କିଛି ବୁଣାକାରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୀଷ ଶର୍ମା। ସିଧାସଳଖ ଦେଖିବା, ଆସନ୍ତୁ। ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ ଏବଂ ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ। ବରପାଲି ଗ୍ରାମ ଯାହାକି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥଳୀ। ମୁଁ ଆପଣ ସିଧାସଳଖ ଚିତ୍ର ଦେଖାଇବି, ଯେଉଁ ଆପଣ ଦେଖୁଛନ୍ତି କିପରି ଭାବରେ ଯେଉଁ ହସ୍ତକଳା ଏବଂ ବାନ୍ଧ କଳାର ଯେଉଁ କାରିଗରୀ ରହିଛି ତାହା ଏବେ ମାନେ ବିଭିନ୍ନ ସମୟରେ ଯେଉଁ ପୁରୁଣା ପରମ୍ପରା ରହିଛି ତାହା ଏବେ ବି ଏମାନେ ଜାରି ରଖିଛନ୍ତି। ଆମ ସହିତ ଅଛନ୍ତି ଆଜି ଜାତୀୟ ସ୍ତର ପୁରସ୍କାର ବିଜେତା ସୁକାନ୍ତି ମେହର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ଆଜି ଯେହେତୁ ଆପଣଙ୍କର ହସ୍ତତନ୍ତ ଦିବସ, କେମିତି ଖୁସି ଲାଗୁଛି ଆଉ ଆପଣଙ୍କ ଯେଉଁ ଏବେ ଲକଡାଉନ ସମୟରେ କିପରି ଭାବରେ ଆପଣମାନେ କାର୍ଯ୍ୟ କରୁଛନ୍ତି? ଆକ୍ଚୁଆଲି ଧନ୍ୟବାଦ ଅର୍ଗସ ଚ୍ୟାନେଲ, ଆଉ ମୁଁ ସୁକାନ୍ତି ମେହର, ଜାତୀୟ ରାଜ୍ୟ ପୁରସ୍କାର ପ୍ରାପ୍ତ ବାନ୍ଧ ଶିଳ୍ପୀ। ଆଉ ଆଜି ଯେହେତୁ ଜାତୀୟ ହସ୍ତତନ୍ତ ଦିବସ ଉପରେ ମୁଁ ଖୁସି ଲାଗୁଛି, ବହୁତ ଖୁସି ଅଛି, ଯେହେତୁ ଆମର ଏଇଟା କୌଳିକ ବୃତ୍ତି, ଆମ ଅଜା ପନଜାରୁ ଆମେ ଏଇ ବାନ୍ଧକଳା ଉପରେ ଆମେ କାମ କରିଆସୁଛୁ। ଲେକିନ୍ ସରକାର ଆମ ଲାଗି ଗୋଟେ ସ୍ପେଶାଲ ଯେଉଁ
दिन रखी से बहुत खुशी लगुच हेले आमको जो करोना महामारी रो माने एटा हो करोना आसी जाइए ये सब गुड़ाक आम मेरुदंड सब भांगी पड़ी कहीं देखु मार्केट आम जापारूनी करोना सब लॉकडाउन चली फास्ट आसला सेकेंड फेर आसला पुणी थर्ड आसला लेकिन चाषी जमी पहला चाषी आसपर हस्तंत्र आमर एटा आउ आज को मानने राज्य कौन देश बाहर भी आम राज्य बाहर भी बहुत लोक मैंने हस्तंत्र को बहुत पसंद करलीउड टलीउड जो मैंने अभिनेत्री से मैंने भी निजे परिधान करोटा कि आम हस्तंत्र बहुत मानने लोक यहाँ पिंधुं बहुत आकर्षण लगुच लेकिन ये कोरोना लगी आमको बहुत परिस्थिति एटा हो गला मार्केट जगह भी किसी हो पारे सरकार सहायता भी आमको किसी मिलूनी सेतिलेगी हमको बहुत माने दुख लागुची आपण बहुत समय होला आपण लोकंको सिखे मध्ये आसी जंती निजे मध्ये ट्रेनिंग प्रदान करचंती जो माने सिखे जंती समान मध्ये राज्य स्तर रे पुरस्कार प्राप्त करचंती एकदम केमती खुशी लागुची आज्ञा बहुत खुशी लागुची काहे कि ना हमर ए कलाकृतिटा केमती ए सब दिन पई जीवित रही पारिबो आगो जुडी युवापीढ़ी को आम केमती नुआ डिजाइन नुआ कलर कम्बिनेशन है किसी भी आम शिक्षा दे कि ये कला को सेमाने भी केमती बचाई पारे केमती सब कलाटा न मरिकी केमती आउ टे उत्साहित पार जोटा कि आम जानला दिन रु बहुत कम थी ला। लेकिन ये 80% लोक हस्तंत्र एक व्यवहार करूँ बहुत इटा अच्छी से युवापीढ़ी जो मैंने छोट बल भी छुआ मैंने मैंने काम कर पेशा आम कौलिक वृत्ति समस्ते लगे आउ आम भी से युवपीढ़ी को केमती साब केमती है किए स्टेट अवार्ड केमती पाइब कि केमती उत्साहित आने लगी आम बहुत चेष्टा कर चलीचु आग को भी आम चेष्टा बजाय रखू खाली आम पाइक आम गोटे खुशी हो नहीं आग जो युवपीढ़ी को जमी काम दे पारू आगे से निश्चित रूपे आपुले जो भाव में प्रतिक्रिया रखुते जेहत खुशी अच्छा कि कोरोना बहुत गुड़ा समस्या सम्मुखीन हो स्वामी अच्छा से राष्ट्रीय स्तर में पुरस्कार पाई कौन कहे कमी लगुच आज जेहेतु हस्तंत्र दिवस आज जो हस्त जातीय हस्तंत्र दिवस टी सरकार आम पाई रखिंट से आमको बहुत बहुत खुशी लगुच ये जो कोरोना आसी जाइए आम सब बुनाकार भाई मान हाथ गोड़ भांगी जा कहीं सरकार ए पर्यंत आम मान को किसी सुविधा जोगाई दौना से आमको बहुत दुख लगुच ना तो आम नेशनल अवार्ड पाई सारे स्टेट अवार्ड पाई सारे आम बुनाकार भाई भौनी माने अच्छा जो बांधकला करा बुणा कम कर स्टेट अवार्ड किसी कर सारे से माने भी कम बजाय जारी रखी हेले मार्केट पाई बहुत बहुत प्रॉब्लम हो बुनाकार निश्चित रूपे समस्या हूँ कोरोना पाई किसी ना कि असुविधार सम्मुखीन होती सहित छोट झील मैंने अच्छा पचार कौन कह आपड़े शिखुं ये आसिकी आगुरी भी बहुत कला आप शाढ़ी बुड़ी के खुशी लगुच मत आज जयतंत्र दिवस बहुत खुशी लगुच कारण मो बापा भी स्टेज अवार्ड पाई और मो माँ भी मत बहुत बांधकल सिखाई निश्चित रूपे शुणुते जो तांको बापा मध्य जातीय स्तर पुरस्कार पाई एवं तांको माँ मध्य शिक्षा प्रदान करुचंती तो निश्चित रूपे मैंने सब जो अभियोग कर राज्य सरकार बा केन्द्र सरकार तरफ कौन सी प्रकार बुणाकार मानक जो लॉकडाउन समय किसी सुविधा व सुजोग दि जाए ना बरगढ़ बरपाली कैमरा पर्सन तरणी मनीष शर्मा अर्गस न्यूज तो बरगढ़ बरपाली जहाँ आपड़ देखुते सीधासलख प्रतिनिधि मनीष शर्मा कि बुणाकार सहित आलोचना करुते बांधकला जो मैंने प्रोत्साहित करुँच आगू नौकर सहित आलोचना करुते सीधासलख से अभोग आज जातीय स्तर में पुरस्कार पाई राज्यस्तर पुरस्कार किंतु जेहेतु बजार अभाव रही तेणु वर्तमान परिस्थिति में आर्थिक स्वच्छता से भाई भाव मिल पारना कला को कि आगे बढ़ाव ताकू प्रोत्साहित करने सरकार जो भाव योजना करने कथा से भाई योजना करूना जदि उपयुक्त बजार मिलता और से उपयुक्त मूल्य मिलता निज कलार बांध कलार तेल के कौटी ये कला आहरी समृद्ध हो पारंता राज्यपाई आहरी गर्व गौरव आनी पारंता
ଆଗକୁ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ବୁଣାକାରଙ୍କ ପାଇଁ ରାଜ୍ୟ ସରକାର କ'ଣ ଯୋଜନା କରିଛନ୍ତି ଏବଂ ତାହା କ'ଣ ପାଇଁ ବୁଣାକାରଙ୍କ ପାଖରେ ଏପର୍ଯ୍ୟନ୍ତ ଅପହଞ୍ଚ ରହୁଛି। ଏ ଦିଗକୁ ନେଇ ଆଲୋଚନା କରିବା ଆମ ରିପୋର୍ଟରଙ୍କ ଠାରୁ ତଥ୍ୟ ମଧ୍ୟ ନେବା ସୂଚନା ନେବା ବ୍ରେକ୍ ପରେ। ଗୋଟେ ଗୋଟେ ଜାତୀୟ ବୁଣାକାର ଦିବସ ପାଳନ କରାଯାଉଛି ଏବଂ ବୁଣାକାରଙ୍କୁ ନେଇ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଅନେକ ପ୍ରଶଂସା ସାଉଁଟୁଛନ୍ତି। ଆମ ରାଜ୍ୟର ଅନେକ କଳାକାର ମଧ୍ୟ ବୁଣାକାର ଯେଉଁମାନେ ଏହି କଳାକୁ ଆପଣାଇଛନ୍ତି ସେମାନେ ଜାତୀୟ ସ୍ତରରେ ଅନେକ ପୁରସ୍କାର ମଧ୍ୟ ପ୍ରାପ୍ତ ହୋଇଛନ୍ତି। କିନ୍ତୁ ଅନ୍ୟପଟେ କରୋନା ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି ତାହା ସଠିକ୍ ଭାବେ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଫଳରେ ଆର୍ଥିକ ଅବସ୍ଥା ଭଲ ନାହିଁ ଏବଂ ଖାସ କରି କରୋନା ସମୟରେ କେଉଁଠି ନା କେଉଁଠି ସେମାନେ ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି। ଏ ନେଇ ଅନେକ ସୂଚନା ଦେଉଛନ୍ତି, ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧିମାନେ ଯେ କେଉଁଭଳି ଭାବେ ବୁଣାକାରମାନେ ବର୍ତ୍ତମାନ ସମୟରେ ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନା ସେମାନଙ୍କର ପାଖରେ ପହଞ୍ଚି ପାରୁନାହିଁ। କୋଟପାଡ଼ରୁ ଆମ ପ୍ରତିନିଧି ଥବିର ମଧ୍ୟ ସୂଚନା ଦେଉଛନ୍ତି ଯେ କେଉଁଭଳି ଭାବେ ସେଠାରେ ବୁଣାକାରମାନେ ବର୍ତ୍ତମାନ ସମୟରେ ଜୀବନଯାପନ କରୁଛନ୍ତି। ଗୋଟେପଟେ ବୁଣାକାର ଦିବସ ଯାହାକୁ ନେଇ ଜାତୀୟ ସ୍ତରରେ ଉତ୍ସବ ପାଳନ କରାଯାଉଛି, ରାଜ୍ୟ ସରକାର ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ଏ ନେଇ ବୁଣାକାରମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଅନ୍ୟପଟେ ପ୍ରକୃତରେ ବୁଣାକାରମାନଙ୍କର ଅବସ୍ଥା କ'ଣ, ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଟପାଡ଼ ପ୍ରତିନିଧି ଥବିର। ଜାତୀୟ ହସ୍ତତନ୍ତ ଦିବସ, ଏହି ଦିବସ ଅବସରରେ ଓଡ଼ିଶାର ସମସ୍ତ ବୁଣାକାରମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବର୍ତ୍ତମାନ ବୁଣାକାରଙ୍କ ସାମଗ୍ରୀ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଖ୍ୟାତିନାମା ଅର୍ଜନ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଏମାନଙ୍କ ପାଇଁ କିଛି ଆଖିଦୃଶିଆ ଯୋଜନା କରିନାହାନ୍ତି ବୋଲି କିଛି ବୁଣାକାରମାନେ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ନିଜର କର୍ମରେ ପଛେଇ ନାହାନ୍ତି ବୁଣାକାର ଏବଂ ନିଜ କର୍ମକ୍ଷେତ୍ରରେ ବିଭିନ୍ନ ରକମର ବୁଣା ସାମଗ୍ରୀ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର କରୋନା ମହାମାରୀରେ ସମସ୍ତଙ୍କ ପାଇଁ ପ୍ୟାକେଜ୍ ଘୋଷଣା କଲେ, କିନ୍ତୁ ବୁଣାକାରମାନଙ୍କ ପାଇଁ କିଛି ପ୍ୟାକେଜ୍ ଘୋଷଣା କରୁନାହାନ୍ତି। ଏବଂ ଏହିପରି ଆମେ ଏଥିରେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି କୋଟପାଡ଼ର କିଛି ବୁଣାକାର। ସାର୍ କ'ଣ ଦେଖନ୍ତୁ, ବର୍ତ୍ତମାନ ସରକାର ତ ଘୋଷଣା କରୁଛନ୍ତି ଜାତୀୟ ହସ୍ତତନ୍ତ ଦିବସ ପାଳନ ହେଉଛି, ବର୍ତ୍ତମାନ କରୋନା ମହାମାରୀ ସମୟରେ ଆପଣଙ୍କ ମାନେ କେମିତି ରହିଛି? ଆଜି କରୋନା ମହାମାରୀରେ ଆମର ହସ୍ତତନ୍ତ ଦିବସ ତନ୍ତ ଇଏରେ ଚାଲିଛି ଯେ ଆମର ହସ୍ତତନ୍ତ ଦିବସ ପାଳନ କରୁଛୁ, ଆମର ଯେଉଁ ପେଟ ଭରଣ ପୋଷଣ କିଏ କରିବ? ପେଟ ଭରଣ ପୋଷଣ କିଏ କରୁନାହାନ୍ତି? ସରକାର ମଧ୍ୟ କରୁନାହାନ୍ତି କି କିଏ ମଧ୍ୟ କରୁନାହାନ୍ତି? ଆସିକରି ଦେଖିକରି ଯାଉଛନ୍ତି ଚଳାନିଆ ଆମର କ'ଣ ଅବସ୍ଥାରେ ଅଛୁ ସେ ଅବସ୍ଥା ମଧ୍ୟ ବୁଝୁନାହାନ୍ତି। କରୋନା ମହାମାରୀରେ ଆମର ଯାହା ଜିନିଷ ତିଆରି କରୁଛୁ ସବୁ ପେଣ୍ଟିଂ ପଡ଼ିକରି ରହିଯାଇଛି ଘରେ। ଆଜିକି 2 ବର୍ଷ ଖଣ୍ଡେ ହେଲା ସରକାର ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଆଜି ନେଇଯିବୁ ବୋଲିକରି କହୁଛନ୍ତି କି ସରକାର ମଧ୍ୟ ନେଉନାହାନ୍ତି, କି ଆମର ମନ୍ତ୍ରୀ ମଧ୍ୟ ଆସିଥିଲେ ଥରେ କି 2 ଥର ତାଙ୍କେ ମଧ୍ୟ ନେଉନାହାନ୍ତି, କି କେଉଁଠି ଆମର ଜିନିଷ ମଧ୍ୟ ନେବା ପାଇଁ ତାଙ୍କର ଠିକ୍ ଠିକଣା ଘୋଷଣା କରୁନାହାନ୍ତି। ଏ କରୋନା ମହାମାରୀରେ ଆମର କୌଣସି ବେପାର ହେଉନାହିଁ ଘରେ। ବର୍ତ୍ତମାନ ଆପଣ ଯେଉଁ ପରିବାର ମାନେ କେମିତି ଚଳୁଛନ୍ତି, କିପରି ଭାବେ ଚଳୁଛନ୍ତି? ପରିବାର ଚଳୁଛୁ ଏମିତି ଇଆଡ଼େ ସିଆଡ଼େ ଯେଉଁ ଯୋଗାଡ଼, ଆଜିକାଲି ଯେଉଁ ଜମିବାଡ଼ିରେ ବିଲବାଡ଼ିରେ ଯାଇକରି ମଧ୍ୟ ଇଏ କୁଲିଭୂତି କରିକିନା ଆଣିକରି ଚଳୁଛୁ। ଆହୁରି ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଆଧାର କାର୍ଡ଼ରେ ଯେଉଁ ଚାଉଳ କାର୍ଡ଼ରେ ଚାଉଳ ଦେଉଛନ୍ତି, ସେ ଚାଉଳ ରାସନ କାର୍ଡ଼ରେ ଆଣିକରି ସେ ଚାଉଳ ଭରଣପୋଷଣ ମାନେ ସେଇ ସେତିକିରେ ଏକା ଚଳୁଛୁ ଆମେ। ଆଚ୍ଛା, ଏପର୍ଯ୍ୟନ୍ତ ସରକାର ସମସ୍ତଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରୁଛନ୍ତି କରୋନା ମହାମାରୀରେ, ଏପର୍ଯ୍ୟନ୍ତ ଓଡ଼ିଶାର ବୁଣାକାରମାନଙ୍କ ପାଇଁ ଗୋଟିଏ ଟଙ୍କା ବି ଅର୍ଥରାଶି ଘୋଷଣା କରୁନାହାନ୍ତି, ସେ ବାବଦରେ କ'ଣ କହିବେ ଆପଣ? ସେ ଯେଉଁ କରୋନା ମହାମାରୀରେ ଆମକୁ ସରକାର ମଧ୍ୟ କିଛି ଦେଇନାହାନ୍ତି, ଯେଉଁ ରାସନ କାର୍ଡ଼ରେ 1000 ଲେଖା ଦେଲେ ତାପରେ ଆହୁରି କିଛି ଦେଇନାହାନ୍ତି, ସେଇ 1000 ଟଙ୍କାରେ ଏକା କେତେ ଦିନ ଚଳିବୁ? ଆଜିକି 2 ବର୍ଷ ଖଣ୍ଡେ ହୋଇଗଲା ମହାମାରୀ ଯେଉଁ କରୋନାରେ, 2 ବର୍ଷରେ 1000 ଟଙ୍କା ତ ଆମେ ଚଳିପାରିବୁ ନାହିଁ। ଏଇ ଯେଉଁ ସ୍ତ୍ରୀମାନେ ଯାଇକରି ବିଲବାଡ଼ିରେ ଯାଇକରି କୁଲି କରିକିନା ଆଣିକରି ସେଇଟା ଏକା ଆମର ପନିପରିବା ଏଇଟା ଆଣିକରି ଡାଲି ଫାଲି ଏଇଟା କରିକରି ଚଳୁଛୁ। ଆମର ଓଡ଼ିଶା ସରକାର ଆମର ଯେଉଁ ନ୍ୟାସନାଲ୍ ଆବାଡ଼ି ମାନେ ଅଛୁ, ପ୍ରାୟ ଗୋଟେ 10 ଲୋକ ଅଛୁ କୋଟପାଡ଼ରେ, ଷ୍ଟେଟ୍ ଆବାର୍ଡ଼ ନ୍ୟାସନାଲ୍ ଆବାର୍ଡ଼, ତାଙ୍କୁ କିଛି ଆମର ପେନ୍ସନ୍ ଆକାରରେ ବି ମାସକୁ 5000 ବି ଆମକୁ ଦେବା କଥା, ସେଇଟା ବି କେତେଥର ଦାବି କରାହେଲା ସେଇଟା ବି ମିଳୁନାହିଁ। କ'ଣ ଦାବି ବର୍ତ୍ତମାନ ଆଗାମୀ ଦିନ କ'ଣ ମାନେ ଆପଣ ସରକାର ପାଖରେ ଦାବି ରଖିବେ? ଏବେ ଦେଖନ୍ତୁ, ଛତିଶଗଡ଼ରେ 5000-10000 ନ୍ୟାସନାଲ୍ ଆବାଡ଼ିକୁ ପ୍ରତି ମାସରେ ମିଳୁଛି, କିନ୍ତୁ ଆମର ଓଡ଼ିଶାରେ କିଛି ଏଇଟା ସୁବିଧା ହୋଇପାରୁନାହିଁ। ବୁଣାକାର ଅଛନ୍ତି ସେମିତି, ନ୍ୟାସନାଲ୍ ଆବାଡ଼ି ଅଛନ୍ତି, ତେଣୁକରି ଆମକୁ କିଛି ସରକାର ଆମର ବିଷୟରେ ବୁଝିଲେ ଭଲ ଥାଆନ୍ତା।
ବିଷୟରେ ଆମେ କିଛି ଆଲୋଚନା କରିଥିଲୁ। ଜାତୀୟ ପୁରସ୍କାର ପ୍ରାପ୍ତ ଯିଏ ଅଛନ୍ତି ତାଙ୍କ କହିବା ଅନୁସାରେ କୋଟପାଡ଼ ଅଞ୍ଚଳରେ 10ରୁ 12 ଜଣ ଜାତୀୟ ପୁରସ୍କାର ପ୍ରାପ୍ତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ ସହାୟତା ମିଳିନାହିଁ। ବା ଆମେ ଦେଖିବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସମସ୍ତଙ୍କୁ ମାସିକ ଭତ୍ତା ଅନୁସାରେ 5000 ରୁ 10000 ଟଙ୍କା ପ୍ରଦାନ କରାଯାଉଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଏଭଳି ଯୋଜନା କିଛି ଲାଗୁ ହୋଇନାହିଁ। ଆମ ସହିତ ଆଉ ଜଣେ ବୁଣାକାର ଅଛନ୍ତି, ସାର୍ କ'ଣ କହିବେ? ଦେଖନ୍ତୁ ବର୍ତ୍ତମାନ ଯେଉଁ ସରକାର ଆସିଲେ ଦେଖିଲେ ଆପଣଙ୍କୁ ମାଲ, ଏବଂ କରୋନା ମହାମାରୀରେ ସମସ୍ତେ ଆପଣଙ୍କ ଗଚ୍ଛିତ ରହିଛନ୍ତି ମାଲ, କେତେ ସବୁ ଜିନିଷ ରହିଯାଇଛି, ସରକାର କ'ଣ କରିବା କଥା କରୋନା ମହାମାରୀରେ? ଷ୍ଟକ୍ ଉଠାଇବୁ ବୋଲିକିରି କହିଲେ ଆସୁଛନ୍ତି, ମାତ୍ର ଆସୁନାହାନ୍ତି। ଯେ କ'ଣ କରିବୁ, ଆମର ଷ୍ଟକ୍ ରହିଯାଇକରି ଆଜି ପର୍ଯ୍ୟନ୍ତ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ସେ ତାହିଁରେ ଆମର ଆମକୁ ଦୃଷ୍ଟି ଦେଉନାହାନ୍ତି, ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲିକରି ଆମେ ସରକାରକୁ ଦାବି କରୁଛୁ, ତଥାପି ଆମର କଥା କିଛି ଶୁଣୁନାହାନ୍ତି, ତାଦ୍ୱାରା ଆମର ବହୁତ ଅସୁବିଧା ହେଉଛି। କ'ଣ ଦାବି ରହିବେ, କ'ଣ ଦାବି ରହିବେ ଆପଣ? ଆମର ଯେଉଁ ମାଲ ଷ୍ଟକ୍ଟା ଉଠାଇଲେ ଭଲ ହେଇଥାନ୍ତା, ଆଉ କ'ଣ କରିବା, ବୈନିକା ବି କିଛି ନେଉନାହିଁ କି ଉତ୍କଳିକା ବି ନେଉନାହିଁ। ଯେ ଆମର କଲେକ୍ଟର ସାର୍ ସର୍ଭେ ପାଇଁ ପଠାଇଥିଲେ, ତାହିଁରେ ବି ଆଜି ପର୍ଯ୍ୟନ୍ତ କିଛି ଆମର ବିକ୍ରି ବଟା ନାହିଁ କି କିଛି ନାହିଁ, କି ଷ୍ଟକ୍ ହେଇ କରିକି କାମ ବି ପୁରା ବନ୍ଦ ହେବାକୁ ଯାଉଅଛି। ନିଶ୍ଚିତ ଭାବରେ କରୋନା ମହାମାରୀ ସମୟରେ ବହୁତ ଦୁଃଖ କଷ୍ଟରେ। ତ କୋଟପାଡ଼ର ପ୍ରତିନିଧି ଥବିର ମଧ୍ୟ ସୂଚନା ଦେଉଥିଲେ ଯେ କରୋନା ସମୟ କେଉଁଭଳି ଭାବେ ବୁଣାକାରଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଏବଂ ଖାସ କରି ସରକାରୀ ଯୋଜନା ଯେହେତୁ ସେମାନଙ୍କ ପାଖରେ ସଠିକ୍ ରୂପରେ ପହଞ୍ଚି ପାରୁନାହିଁ, ତେଣୁ କେଉଁଠି ନା କେଉଁଠି ସେମାନଙ୍କ ଭବିଷ୍ୟତ ମଧ୍ୟ ଅନ୍ଧକାରମୟ। ଆଉ ସେମାନଙ୍କ ସହିତ ଏହି କଳା ବାନ୍ଧ କଳା କୁହନ୍ତୁ, ବୁଣାକାର ପରିବାର ଯେଉଁମାନେ ଅଛନ୍ତି, 2 ଲକ୍ଷ ବୁଣାକାର ଅଛନ୍ତି ଓଡ଼ିଶାରେ, ସେମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହୋଇପଡ଼ିଛି। ସମୟ ଆସିଛି ରାଜ୍ୟ ସରକାର ଏମାନଙ୍କୁ ପ୍ରୋତ୍ସାହିତ କରନ୍ତୁ, ଉପଯୁକ୍ତ ସମ୍ମାନ ମଧ୍ୟ ଦିଅନ୍ତୁ। କେବଳ ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରସ୍ତରୀୟ ସମ୍ମାନ ମିଳିଲେ ନୁହେଁ, ସେମାନଙ୍କ ଆର୍ଥିକ ଦିଗ ଯେତେ ସ୍ୱଚ୍ଛଳ ହେବ, କଳାକୁ ଯେତେ ଆଦର ମିଳିବ, ସେତିକି ମାତ୍ରାରେ ଏମାନେ ଆଗକୁ ମଧ୍ୟ ରାଜ୍ୟ ପାଇଁ ଅନେକ ଗର୍ବ ଓ ଗୌରବ ଆଣିଦେବେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଇଠି ରଖୁଛୁ, ନମସ୍କାର।